ସମଗ୍ର ଭାରତୀୟ ନାଗରିକମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଦିନ, ଯେହେତୁ ଭାରତ ନିଜର 77ତମ ସ୍ୱାଧୀନତା ଦିବସକୁ ପାଳନ କରୁଅଛି। ଦୀର୍ଘ 89 ବର୍ଷ ଧରି ଭାରତୀୟମାନେ ଇଂରେଜମାନଙ୍କ ଅଧୀନରେ ଥିଲେ। ପୂର୍ବପୁରୁଷମାନଙ୍କର ତ୍ୟାଗ, ବଳିଦାନ, ସଂଘର୍ଷ ଏବଂ ଲଢ଼େଇ ଦ୍ୱାରା 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହୋଇ ସ୍ୱାଧୀନତା ପାଇଲା। ସେହି ଦିନଠାରୁ ଭାରତୀୟ ଲୋକମାନେ ସ୍ୱାଧୀନରେ ବାସ କରୁଛନ୍ତି। ଇଂରେଜମାନଙ୍କ ଅଧୀନରୁ ସ୍ୱାଧୀନତା ପାଇଥିବା ପ୍ରତ୍ୟେକ ଭାରତୀୟ ନାଗରିକମାନେ ଏବଂ ପୃଥିବୀର ପ୍ରତ୍ୟେକ ଦେଶର ନାଗରିକ ସମସ୍ତେ ଆତ୍ମିକ ସ୍ୱାଧୀନତା ପାଇବା ଆବଶ୍ୟକ। ଜାତୀୟ ସ୍ୱାଧୀନଠାରୁ ଆତ୍ମିକ ସ୍ୱାଧୀନତା ଅତି ଜରୁରୀ, ଆବଶ୍ୟକ। ଏହି ଆତ୍ମିକ ସ୍ୱାଧୀନତା ବିଷୟରେ ଧର୍ମଶାସ୍ତ୍ର ପବିତ୍ର ବାଇବଲର ଗାଲାତୀୟ 5 ପର୍ବ 1 ପଦରେ ଲେଖା ଅଛି, "ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଛା ନ ଯାଅ।" ପ୍ରତ୍ୟେକ ମନୁଷ୍ୟ ପାପ ଏବଂ ମୃତ୍ୟୁର ଅଧୀନ। ଶୟତାନ ପାପର ପ୍ରାରମ୍ଭକାରୀ। ପ୍ରଥମ ମନୁଷ୍ୟ ଆଦମ ଶୟତାନ ଦ୍ୱାରା ପ୍ରଲୋଭିତ ହୋଇ ପାପ କଲେ। ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ରୋମୀୟ 3 ପର୍ବ 23 ପଦରେ ଲେଖା ଅଛି, "ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି।" ପ୍ରତ୍ୟେକ ମନୁଷ୍ୟ ପାପ ଏବଂ ମୃତ୍ୟୁରୁ ମୁକ୍ତ ହେବା ଦରକାର। ପାପ ଏବଂ ମୃତ୍ୟୁରୁ ମୁକ୍ତ ହେଉଛି ଆତ୍ମିକ ସ୍ୱାଧୀନ। ଏହି ଆତ୍ମିକ ସ୍ୱାଧୀନ ଆପଣଙ୍କୁ ଦରକାର। ଆପଣ କଦାପି ନିଜେ ନିଜକୁ ମୁକ୍ତ କରିପାରିବେ ନାହିଁ। ମୁକ୍ତ ହେବା ପାଇଁ ଆପଣ ଅନେକ ପଥ ଅନୁସରଣ କରିପାରନ୍ତି, ଧର୍ମକର୍ମ କରିପାରନ୍ତି, କିନ୍ତୁ ତାହା ଆପଣଙ୍କୁ ମୁକ୍ତ କରିପାରିବ ନାହିଁ। କାରଣ ଧର୍ମକର୍ମ ଦ୍ୱାରା ମନୁଷ୍ୟ ମୁକ୍ତ ହୁଏ ନାହିଁ। ମୁକ୍ତ ହେବା ପାଇଁ ହେଲେ ମୂଲ୍ୟ ଦେବାକୁ ପଡ଼ିବ। ବିନା ମୂଲ୍ୟରେ ମୁକ୍ତ ହେବା ଅସମ୍ଭବ। ମନୁଷ୍ୟ କଦାପି ମୁକ୍ତିର ମୂଲ୍ୟ ଦେଇପାରିବ ନାହିଁ। ତେଣୁ ସେ ନିଜକୁ କିମ୍ବା ଅନ୍ୟ କାହାକୁ ମୁକ୍ତ କରିପାରିବ ନାହିଁ। ମୁକ୍ତ ହେବା ପାଇଁ ହେଲେ ମୁକ୍ତିକର୍ତ୍ତାଙ୍କୁ ଦରକାର। ସେ ମୁକ୍ତିକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ ଯାହାକୁ ମୁକ୍ତ କରିବେ, ସେ ହିଁ ପ୍ରକୃତରେ ମୁକ୍ତ ହେବ। କାରଣ ଯୀଶୁ ମୁକ୍ତିର ମୂଲ୍ୟ ଦେଇଛନ୍ତି। ସେହି ମୁକ୍ତିର ମୂଲ୍ୟ ହେଉଛି ନିଜର ରକ୍ତ। ଯୀଶୁ ସମସ୍ତଙ୍କର ପ୍ରଭୁ। ସେ ସତ୍ୟ ଏବଂ ଜୀବିତ ଈଶ୍ୱର ଅଟନ୍ତି। ସେ ଆପଣଙ୍କର ପ୍ରଭୁ। ସମସ୍ତ ମାନବ ଜାତିକୁ ମୁକ୍ତ କରିବା ପାଇଁ ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଉତ୍ସର୍ଗ କରି ଯୀଶୁ ନିଜ ରକ୍ତ ଦେଇଛନ୍ତି। ଯୀଶୁଙ୍କ ରକ୍ତ ଆପଣଙ୍କ ମୁକ୍ତିର ମୂଲ୍ୟ ବା ସ୍ୱାଧୀନତାର ମୂଲ୍ୟ ଅଟେ। ଯଦି ଆପଣ ନିଜ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ହୃଦୟରେ ବିଶ୍ୱାସ କରିବ, ଯୀଶୁଙ୍କୁ ନିଜର ମୁକ୍ତିକର୍ତ୍ତା ବା ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିବ, ତେବେ ଯୀଶୁ ଆପଣଙ୍କୁ ମୁକ୍ତ କରିବେ। ଆପଣ ପ୍ରକୃତରେ ପାପ ଏବଂ ମୃତ୍ୟୁରୁ ମୁକ୍ତ ହେବେ।